70,000 କୋଟିର ପ୍ରହସନ ଅବଲୋକରା କାହାଣୀ ଲୋକଙ୍କୁ ଭ୍ରମିତ କରିବାର ଆଉ ଏକ ଉପାୟ ରାଜ୍ୟର ଅର୍ଥନୈତିକ ସ୍ଥିତି ସୁଧୁରିବା ପାଇଁ ଘୋଷଣା ହୋଇଥିବା ପ୍ୟାକେଜକୁ ନେଇ ରାଜ୍ୟ ସରକାରଙ୍କ ଉପରେ କିଛି ଏଭଳି ଢଙ୍ଗରେ ବର୍ଷିଛି କଂଗ୍ରେସ ଛାମୁ ଯାହା ଦେଲେ ଫରସେ ପାଉ ପାଉ କଲା ପରସେ ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କବି ଯଦୁମଣି ମହାପାତ୍ରଙ୍କ ଏହି ଉକ୍ତିକୁ ଦର୍ଶାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତ ମନ୍ତ୍ରୀ ପରିଷଦ ବୈଠକ ଉପରେ ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେବ ତାହାର ତଥ୍ୟ 28 ତାରିଖରୁ ସବୁ ବିଭାଗକୁ ଉନ୍ନୟନ କମିଶନର ଦେଇସାରିଥିଲେ ବୋଲି କଂଗ୍ରେସ ଅଭିଯୋଗ କରିଛି ତେଣୁ ବୈଠକ ପୂର୍ବରୁ ଯଦି ନିଷ୍ପତ୍ତି ହୋଇସାରିଥିଲା ତେବେ ମନ୍ତ୍ରୀ ପରିଷଦ ବୈଠକ କାହିଁକି ଡକାଯାଇଥିଲା ବୋଲି ନିରଞ୍ଜନ କହିଛନ୍ତି ବର୍ତ୍ତମାନ ନିର୍ଦ୍ଦିଷ୍ଟ ସମୟରେ ପଦକ୍ଷେପ ନ ନେଲେ ଓଡ଼ିଶାର ଭବିଷ୍ୟତ ଘୋର ସଙ୍କଟକୁ ଚାଲିଯିବ ତେଣୁ ତୁରନ୍ତ ବିଧାନସଭା ଡକାଯାଇ ଆଲୋଚନା କରାଯାଉ ଏବଂ 5-6 ମାସ ଭିତରେ ଲୋକମାନଙ୍କ ପାଇଁ ଜୀବିକାର ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ ବୋଲି ନିରଞ୍ଜନ ଦାବି କରିଛନ୍ତି 5-6 ମାସ ଭିତରେ ଜୀବିକା ଅର୍ଜନ କରିବା ପାଇଁ ଲୋକଙ୍କର ପାଖରେ ସରକାର କି କାର୍ଯ୍ୟକ୍ରମ ଥୋଇଛନ୍ତି ଇଏ ଓଡ଼ିଶାର 4.5 କୋଟି ଲୋକଙ୍କ ଜୀବନ ହେଲ୍ଥ ସେକ୍ଟର ଯାହା ହେଉଛି ଜୀବନ ଏବଂ ଜୀବିକା ନିର୍ବାହ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନାହିଁ ଯେଉଁ ପଦକ୍ଷେପ ଯେତେବେଳେ ନେବା କଥା ତାହା ନେଉନାହାନ୍ତି ଯଦି ଆଜି ଆମେ ରିଭାଇଭ୍ କରିପାରିଥାନ୍ତେ ଆମର ସ୍ପିନିଂ ମିଲ୍ ଆମର ୱିଭିଂ ମିଲ୍ ଆମର ଯାହା ସବୁ ଅଛି କମ୍ସେ କମ୍ ସେଥିରେ 3-4-5 ଲକ୍ଷ ଲୋକ ଏନ୍ଗେଜ୍ ହେଇଯାଇପାରନ୍ତେ ଏମାନଙ୍କ ପାଖରେ କୌଣସି ମ୍ୟାପିଂ ଏପର୍ଯ୍ୟନ୍ତ ନାହିଁ କେଉଁମାନେ କେଉଁ କାଟେଗୋରିର ଲୋକ ଆମ ପାଖରେ ଅଛନ୍ତି ବା ରହି ପହଞ୍ଚିଲେ ଏଣୁ ସେହିସବୁ ଦୃଷ୍ଟିରୁ ଆମେ ଆଗାମୀ ଦିନରେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବୁ ଅର୍ଥନୈତିକ ବିପର୍ଯ୍ୟୟ ବେକାରୀ ଯୁବକମାନେ ବା ଲୋକମାନଙ୍କ ହାତରେ ପଇସା ରହିବ ନାହିଁ ସେହିସବୁ ଦୃଷ୍ଟିରୁ ପଇସା ପହଞ୍ଚିବା ଦରକାର ଆମର ଆଜି ଦିନରେ ବି ପୁଣି ଥରେ ଦୋହରଉଛି ସେ ମାଆଙ୍କୁ ଯେ ପ୍ରତ୍ୟେକ ବେରୋଜଗାରୀ ହାତରେ 7,500 ଟଙ୍କା ଯାହା କ୍ୟାଶ୍ ଟୁ ଦ ହ୍ୟାଣ୍ଡ ଲୋକଙ୍କ ହାତକୁ ପଇସା ଦିଅ ଅନ୍ୟପଟେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ନେଇ ଜବାବ ରଖିଛି ବିଜେଡି ଏହି ସମୟ ରାଜନୈତିକ ବିତର୍କ ପାଇଁ ନୁହେଁ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି ଏହି 70,000 କୋଟି ଟଙ୍କା ଦ୍ୱାରା ରାଜ୍ୟର ଅର୍ଥନୀତିକୁ ପୁନରୁଦ୍ଧାର ଏବଂ ସୁଦୃଢ଼ କରାଯିବ ଏହାସହ ଯେଉଁ ପ୍ରବାସୀମାନେ ଓଡ଼ିଶାକୁ ଫେରୁଛନ୍ତି ସେମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ ବୋଲି ବିଜେଡି କହିଛି ରାଜନୈତିକ ବିତର୍କର ସମୟ ନୁହେଁ ଆମେ କହିବାକୁ ଚାହୁଁ ନା ପୁରା ଷ୍ଟାଟିକ୍ସ ଆପଣଙ୍କର ଆପଣ ୱେବସାଇଟ୍ରେ ଦେଖିବେ ଡିଟେଲ୍ ଆସିଛି କୋଅପରେଟିଭରେ 9,600 କୋଟି 10,000 ପାଖାପାଖି ଟଙ୍କା କୋଅପରେଟିଭ ଯାଉଛି 200 କୋଟି ଟଙ୍କା ଯାଉଛି ଏଗ୍ରିକଲଚର୍ରେ 6,500 କୋଟି ଟଙ୍କା ଯାଉଛି ଆପଣ ଦେଖିବେ ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର ଆସୁଛନ୍ତି ତାଙ୍କ ଟ୍ରେନିଂଠୁ ଆରମ୍ଭ କରି ଏବଂ ସେଥିରେ ଯାଉଛି 40 ଲକ୍ଷ ମ୍ୟାଣ୍ଡେଜ୍ 20 କୋଟି ମ୍ୟାଣ୍ଡେଜ୍ ତିଆରି କରିବା ପାଇଁ 500 କୋଟି ଟଙ୍କା ସେଥିରେ ବିନିଯୋଗ ହେଉଛି ଏବଂ ଏ 17,000 କୋଟି ଟଙ୍କା କେବଳ କର୍ମସଂସ୍ଥାନକୁ ଯେମିତି ଇକୋନମିକ ରିଭାଇଭାଲ ହେବ ତେବେ ଏହି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ରାଜ୍ୟ ସରକାର ଘୋଷଣା କରିଥିବା 70,000 କୋଟିର ପ୍ୟାକେଜ କେମିତି ଉପଯୋଗ ହେଉଛି ଏବଂ ଏହାଦ୍ୱାରା ରାଜ୍ୟର ଅର୍ଥନୈତିକ ସ୍ଥିତି ସୁଧୁରୁଛି କି ନାହିଁ ତାହା ଉପରେ ରହିଛି ନଜର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଦ ଅର୍ଗଷ୍ଟ ଅଟେ।